କରିବି ମତେ ଛାଡିକି ଚାଲିଗଲେ ମୁଁ କଣ କରିବି ମୋ ସଂସାର ବୁଡେଇ ଦେଲେ ମୁଁ କଣ କରିବି। ଅନାହାରରେ ଦାଦନ ମୃତ୍ୟୁ, ଲକଡାଉନରେ ଫସି ରହି ଘରକୁ ଫେରିପାରିଲେ ନାହିଁ, ଭୋକ ଉପାସରେ ଗଲା ଜୀବନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ହରିପୁର ଗାଁରୁ ଆସିଛି ଏହି ଅଭାବନୀୟ ଘଟଣା। ନୃସିଂହ ମହାପାତ୍ର କାମ ଅନ୍ୱେଷଣରେ ହାଇଦ୍ରାବାଦର ତେଲେଙ୍ଗାନା ଯାଇଥିଲେ। ସେଠାରେ ସେ ଦୀର୍ଘ 3 ବର୍ଷ ହେବ ଏକ ହୋଟେଲରେ ରହି କାମ କରିଆସୁଥିଲେ। ବଡ଼ ଦୁଃଖର ବିଷୟ, ଲକଡାଉନରେ ନୃସିଂହ ସେଠାରେ ଫସି ଯାଇଥିଲେ। ହୋଟେଲ ବନ୍ଦ ହେବା କାରଣରୁ କାମଧନ୍ଦା ନଥିଲା, ପାଖରେ ଟଙ୍କାଟିଏ ନଥିବାରୁ ଚାହିଁକି ବି ସେ ଘରକୁ ଫେରିପାରିନଥିଲେ। ପାଖରେ ଟଙ୍କାଟିଏ ନଥିବାରୁ ନୃସିଂହ ବହୁ କଷ୍ଟରେ ଥିବା ନେଇ ବାରମ୍ବାର ଫୋନ୍ ଯୋଗେ କହିଥିବା ତାଙ୍କ ପତ୍ନୀ କହିଛନ୍ତି। ଶେଷରେ ତାଙ୍କ ମୃତ୍ୟୁ ଖବର ପହଞ୍ଚିଥିଲା ଘରେ। ନୃସିଂହଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଅନାହାରରେ ତାଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ପରିବାର ଲୋକ ଓ ଗ୍ରାମବାସୀ। 3 ବର୍ଷ ହେଲା ଥିଲେ, ହଠାତ୍ ଏମିତି ମାନେ ଖାଇବା ପିଇବା ଭଲ ମନ୍ଦରେ କ'ଣ ହେଲା, ଆସିବାକୁ ବାହାରୁଥିଲେ ଆସିପାରିଲେନି, ଆଉ କହୁଥିଲେ ହଁ ମୁଁ ଯିବି, ଆଉ ହଠାତ୍ ଏମିତି ଆମେ ଶୁଣିଲୁ 2-4 ଦିନ ହେଲା। ହଁ ଆପଣ ଯେବେ ଚାହିଁବେ ଟିକେ କିଛି ଆମକୁ ସହଯୋଗ କରିପାରିବେ, ଆମର ତ କିଏ ନା ନା ଆଶାରା ନାହାନ୍ତି ନା, ଛୋଟ ଛୁଆଟିଏ 14 ବର୍ଷର ପୁଅଟିଏ ଆଉ ଝିଅ ଜମା 16 ବର୍ଷର। ସିଏ ଯାଇ ବାହାରେ ଦାଦନ ଖଟୁଥିଲେ କିଏ ନୃସିଂହଚରଣ ମହାପାତ୍ର, ଯାହାଫଳରେ କି ଏଇ ଯେଉଁ କରୋନା ଯେଉଁ ହେଲା ଲକଡାଉନ ହେଲା, ସିଏ ଆଉ ଘରକୁ ଆସି ପାରିଲେନି, କମ୍ପାନୀଠୁ ପଇସା ପତ୍ର କିଛି ପାଇଲେନି କି ଆସିପାରିଲେନି, ତେଣୁ ସେ ଇଏ ପରିବାର ଏଣେ ଆଙ୍କର କେହି ନାହାନ୍ତି, ମୁରବୀ କି ବୟସ୍କ ଲୋକ କେହି ଘରେ ନାହାନ୍ତି, କେବଳ ଏକମାତ୍ର ହେଉଛି ନୃସିଂହ ଚଳୁଥିଲା ତାଙ୍କ ପରିବାରକୁ। ଟଙ୍କା ଅଭାବରୁ ଅନାହରରେ ନୃସିଂହଙ୍କ ମୃତ୍ୟୁ ହେଲା। ପରିବାର ଲୋକ ତାଙ୍କୁ ଶେଷ ଥର ଭେଟି ବି ପାରିଲେ ନାହିଁ, ଏପରିକି ପରିବାରର ଆର୍ଥିକ ଅବସ୍ଥା ଅତି ଖରାପ ଥିବାରୁ ନୃସିଂହଙ୍କ ଶବ ପରିବାର ଲୋକେ ଆଣିପାରିନଥିଲେ, ଫଳରେ ଅନ୍ତିମ ସଂସ୍କାର ହାଇଦ୍ରାବାଦଠାରେ ହୋଇଥିଲା। ଏପଟେ ଖାଦ୍ୟ ଅଭାବରୁ ଅନାହାରରେ ମୃତ୍ୟୁ ଘଟିଛି ବୋଲି ପରିବାର ଲୋକେ କହୁଥିବା ବେଳେ ନୃସିଂହଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ପୋଲିସ ତରଫରୁ ପରିବାର ଲୋକଙ୍କୁ ଏବେ ପର୍ଯ୍ୟନ୍ତ ମିଳିପାରିନାହିଁ, ଯାହାକୁ ନେଇ ଏବେ ବି ସନ୍ଦେହ ଘେରରେ ରହିଛି ନୃସିଂହଙ୍କ ମୃତ୍ୟୁ ଘଟଣା। ସେପଟେ ନୃସିଂହ ଚାଲିଯିବା ପରେ ଘରେ ପତ୍ନୀ ଓ 2 ଛୁଆ ଏବେ ବଡ଼ କଷ୍ଟରେ ଦିନ କାଟୁଛନ୍ତି। ଗୋଟିଏ ପଟେ ସ୍ୱାମୀଙ୍କ ମୃତ୍ୟୁ ଦୁଃଖ, ଅନ୍ୟପଟେ ଛୁଆଙ୍କ ପାଟିରେ ଦାନା ଗଣ୍ଡାଇ ଦେବା ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି ଆଗରେ। ଏମିତିରେ ପ୍ରଶାସନିକ ସ୍ତରରେ ଏହି ପରିବାରକୁ ସାହାଯ୍ୟ ପାଇଁ ଦାବି କରିଛନ୍ତି ସରପଞ୍ଚ ଓ ସମାଜସେବୀ। ସେପଟେ ବିଡିଓ କହିଛନ୍ତି ରେଡ୍କ୍ରସ ତରଫରୁ ସହାୟତା ଯୋଗାଇ ଦିଆଯିବ। ସରକାର ପ୍ୟାକେଜ କରିଛନ୍ତି, ତାର ସବୁ ଜାଗାରେ ସରକାରଙ୍କ ପ୍ୟାକେଜଟା ପହଞ୍ଚିପାରୁନି, ତ ଏବେ ବି ସୁଦ୍ଧା ପହଞ୍ଚିପାରୁନି, ତ ଏବେ ବି ପବ୍ଲିକ ପ୍ରବାସୀମାନଙ୍କୁ ଆଣୁଛନ୍ତି, ସରକାରଙ୍କ ସବୁ ଆଣୁଛନ୍ତି, ପବ୍ଲିକ ଆଣୁଛନ୍ତି, ଆଉ ସେମିତି ସିଏ ଯେଉଁ ଜାଗାରେ ଥିଲେ ତାଙ୍କ ପାଖରେ ପହଞ୍ଚି ପାରିନି, ତ ସେଥିପାଇଁ ସିଏ ଏତେ ଦିନ ରହିଲେ ବାହାରେ ବାହାରେ ପାଣି ଯେତେବେଳେ ମିଳୁନି ତ ଖାଇବା କେଉଁଠି ମିଳିବ। ଅର୍ଥରାଶି ଆଙ୍କର ପରିବାର କହିଲେ ସେଇ ଏକମାତ୍ର ରୋଜଗାରିଆ, ଆଉ ଯଦି ସରକାର ଏମାନଙ୍କୁ ନ ନେବେ ଏମାନେ ଭାସିଯିବେ। ସେମାନଙ୍କ ସରକାର ଯେଉଁ ପ୍ରୋତ୍ସାହନ ଇଏ କରିଛନ୍ତି, ସେମାନଙ୍କୁ ତାଙ୍କ ସେ ସରକାର କ'ଣ କେଉଁ ହିସାବରେ ଦେବେ କି କ'ଣ ସେମାନେ ଆମେ କେମିତି କହିବୁ, କିନ୍ତୁ ଆମର ଏଠି ଯଦି ଆମେ ଚେଷ୍ଟା କରିବୁ ବ୍ଲକ ସ୍ତରରେ କି ପଞ୍ଚାୟତ ସ୍ତରରେ କେଉଁ ପ୍ରକାର ସାହାଯ୍ୟ କରିହେବ ଆମେ ତାଙ୍କୁ ସେ ସାହାଯ୍ୟ କରିବୁ। ଅନ୍ୟ ପ୍ରଶାସନ ସେଟା ଯଦି ସେ ରେଡ୍କ୍ରସରୁ କ'ଣ ପଇସା ପାଇବେ ତାହେଲେ ସେ କଲେକ୍ଟର ପାଖକୁ ଆବେଦନ କଲେ ହେବ, କାରଣ ରେଡ୍କ୍ରସ ସାଙ୍କ୍ସନ୍ କରିବା ଅଥରିଟି ହେଲେ କଲେକ୍ଟର, ଯଦି ସେ ଗରିବ ଲୋକ ବୋଲି କହୁଛନ୍ତି ତାହେଲେ ସେ ଗୋଟେ ରେଡ୍କ୍ରସକୁ ଆବେଦନ କରନ୍ତୁ, ରେଡ୍କ୍ରସକୁ କିଛି ସାହାଯ୍ୟ ପାଇବା ପାଇଁ ସେ କଲେକ୍ଟର ପାଖରେ ଆବେଦନ କରନ୍ତୁ, ଅଥରିଟି ହେଲେ କଲେକ୍ଟର ଆମେ ଟାଇମ୍ ଦେଇପାରିବୁନି କି, ଫୋନ୍ଟା କଲେକ୍ଟର ପାଖରେ ଥାଏ, ସେ ରେଡ୍କ୍ରସର ଚେୟାରମ୍ୟାନ୍ ଏବେ କଲେକ୍ଟର, ତେଣୁ ଯାହା ଫୋନ୍ ସାଙ୍କ୍ସନ୍ କରିବେ କଲେକ୍ଟର ସାଙ୍କ୍ସନ୍ କରିବେ, ସାଙ୍କ୍ସନ୍ କରିକି ସେ ଆମକୁ ଦେବେ, ଆମକୁ ଦେଲେ ଆମେ ନେଇକି ତାଙ୍କୁ ଦେବୁ। ରାଜ୍ୟ ସରକାର ପ୍ରବାସୀ ଓଡ଼ିଆଙ୍କ ପାଇଁ ଅନେକ ବ୍ୟବସ୍ଥା କରିଛନ୍ତି, ହେଲେ ଲକଡାଉନରେ ଟଙ୍କା ଅଭାବରୁ ଘରକୁ ଫେରି ନ ପାରି ଅନାହାରରେ ରାଜ୍ୟ ବାହାରେ ଜଣେ ଦାଦନର ମୃତ୍ୟୁ ହେଉଛି, ଆଉ ପରିବାରର ଆର୍ଥିକ ସ୍ଥିତି ଖରାପ ଯୋଗୁଁ ଶବ ଘରକୁ ଆସିପାରୁନି, ସେହିଠାରେ ହିଁ ଦାହ କରାଯାଉଛି। ଏତେ ସବୁ ଘଟଣା ଘଟିଗଲା, କିନ୍ତୁ ସ୍ଥାନୀୟ ବିଡିଓଙ୍କ ପାଖେ କୌଣସି ଖବର ନାହିଁ, ଯାହାକି ଦାଦନଙ୍କ ପ୍ରତି ସରକାରଙ୍କ କେତେ ଦରଦ ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଯାଜପୁର ଜିଲ୍ଲା ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଦ ଅର୍ଗସ୍ .ଇନ୍।